କଥା। ଚାଲନ୍ତୁ ଟିକେ ଭିତରେ ଟିକେ ନଜର ଦେଇଦେବା କେତେ ଭିଡ଼ ଆଜି ଅଛନ୍ତି। ଆଜି ସଣ୍ଡେରେ ତଥାପି ବହୁତ ଭିଡ଼ ଥିବେ, ତେଣୁ ଚାଲନ୍ତୁ ଟିକେ ନଜର ପକାଇଦେବା DAV ପଣ୍ଡ। ସୋ ଦେଖନ୍ତୁ ଭିୟୁ ଜଷ୍ଟ ଆମେଜିଂ, ବହୁତ ସୁନ୍ଦର ଦିଶୁଛି। ଲାଇଟିଂ ବ୍ୟାକଗ୍ରାଉଣ୍ଡ ବହୁତ ହି ସୁନ୍ଦର ଲାଗୁଛି। କେତେ ଲୋକ ବି ଭିଡ଼ ବହୁତ ବି ଅଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିଦେବା। And this side, wow, beautiful। ଚାଲନ୍ତୁ ଆଗକୁ ଦେଖିଦେବା କ'ଣ ଅଛି। ଆଜି ସଣ୍ଡେ ଅଛି ତ ବହୁତ ଭିଡ଼ ଅଛି। ଆଣ୍ଡ ଇଭିନିଂ ଟାଇମ୍ରେ ହିଁ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ହି ସୁନ୍ଦର ପ୍ଲେସ୍। କେତେ ଛୋଟ ଫୁଲ ଫ୍ଲାୱାର୍ସ ବି ସବୁ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଭିୟୁସ୍, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ପ୍ଲେସ୍। ଥରେ ଆସିକି ଭିଜିଟ୍ କରନ୍ତୁ, ବୁଲିକି ଯାଆନ୍ତୁ। ଆଣ୍ଡ ଇଭିନିଂ ଟାଇମ୍ରେ ଫ୍ରେଣ୍ଡ ସହିତ ହଉ କି ଫ୍ୟାମିଲି ହଉ କି ଯାହା ବି ହଉ, ମସ୍ତି କରିକି ଆପଣ ଆସିପାରିବେ, ମସ୍ତି କରିପାରିବେ, ଏନ୍ଜୟ କରିପାରିବେ, କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ବସିକି। ସୋ ଆଗକୁ ଯିବା। ଭିତରେ ପୁରା ଲାଇଟିଂ ଆସୁଛି, ଆଉ ଛୋଟ ଫ୍ଲାୱାର୍ସ ତ ବହୁତ ସୁନ୍ଦର ଫ୍ଲାୱାର୍ସ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ Leave me, baby, don't wanna fall again. This just hurt me. Just think about it, but you hold me like you don't wanna break. I need some space. Just think about it. Maybe separate is better. I will love you till forever.